କେଉଁଠି ଲ୍ୟାଣ୍ଡଫଲ କରିବ ବାତ୍ୟା ଆଇଏମଡି ଜିଏଫଏସ ମଡେଲର ଆକଳନ ଓଡ଼ିଶାରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା 28 ତାରିଖ ସକାଳ 5:30 ରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ କିନ୍ତୁ ଏହା କେବଳ ମଡେଲ ଆଧାରରେ ଏକ ଆକଳନ ବାତ୍ୟାର ଗତି ଓ ଦିଗ କେଉଁଆଡ଼େ ରହିବ ସେ ନେଇ ଏଯାଏ ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ ସିଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ ଅନୁସାରେ ପଶ୍ଚିମବଙ୍ଗର ଦୀଘା ଏବଂ ବାଂଲାଦେଶର ପଥେର ଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା 25 ତାରିଖ ସକାଳ 5:30 ସନ୍ଧ୍ୟା 5:30 ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ କରିବା ନେଇ ଏହି ମଡେଲ କହିଛି ସମ୍ଭାବ୍ୟ ବାତ୍ୟାର ସ୍ଥିତି ଗତି ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇଥିଲେ ବି ବିଭିନ୍ନ ମଡେଲ ଏହାକୁ ନେଇ ଆକଳନ କରୁଛନ୍ତି ଭାରତୀୟ ପାଣିପାଗ ବିଭାଗର ନଜର ସମସ୍ତ ମଡେଲ ଉପରେ ରହିଛି ପ୍ରତ୍ୟେକ ମଡେଲକୁ ବିଶ୍ଳେଷଣ କରୁଛି ଆଇଏମଡି ସେପଟେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳଙ୍କ ଆକଳନ ବାତ୍ୟା ସିଧାସଳଖ ଓଡ଼ିଶାରେ ମାଡ଼ ହୋଇନପାରେ ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ରହିବ ଲଘୁଚାପ 22 କିମ୍ବା 23 ସକାଳ ସୁଦ୍ଧା ଗଭୀର ଅବପାତ ରୂପ ନେଇପାରେ 23ରୁ 25 ଭିତରେ ଘନୀଭୂତ ହେବ ଗଭୀର ଅବପାତ 23 ତାରିଖରୁ ବାତ୍ୟା ଗତିପଥର 3ଟି ସମ୍ଭାବନା ରହିଛି ପ୍ରଥମ ସମ୍ଭାବନା କେନ୍ଦ୍ରାପଡ଼ାରୁ ଦୀଘାର ସଂଲଗ୍ନ ଅଞ୍ଚଳ ଦ୍ୱିତୀୟ ସମ୍ଭାବନା ସାଗର ଦ୍ୱୀପପୁଞ୍ଜ ତୃତୀୟ ସମ୍ଭାବନା ବାଂଲାଦେଶର ଚିତ୍ତଗଙ୍ଗ ଅଞ୍ଚଳ ବାତ୍ୟା ପଶ୍ଚିମବଙ୍ଗ ଓ ସଂଲଗ୍ନ ସାଗର ଦ୍ୱୀପପୁଞ୍ଜ ମୁହାଁଇବା ସମ୍ଭାବନା ଅଧିକ 25 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ କରିବା ନେଇ ଆକଳନ